ଏ ଭାଇ, ଇଏ ବହି ଜଳିଲା ନା ବହି ବୁଡ଼ିଲା? ହଉ କିଅ, ଆରମ୍ଭରୁ ପଖାଳ ଖାଇବା କଥା ଭାବିଲଣି, ଆଉ ଫ୍ୟୁଜ୍ କ'ଣ କରିବ? ଶୋଇବ। ବନ୍ଧୁ, ଗୋଟେ କାମ କରିବା, ପଖାଳ ଖାଇଦେଇକି ବିଧାନସଭା ପଳେଇବା, ସେଠି ଗଲେ ନିଦ ଆପେ ଭାଙ୍ଗିଯିବ। ଆଉ ବିରୋଧୀ ଯୋଉ ହୋ ହଲ୍ଲା କରିବେ, ଆଲୋ ମୋ ବୋଉ। ହଁ ଏ ବନ୍ଧୁ, ନିଦ କଣ ଭାଙ୍ଗିବ? ଏଠି ତ ବୋଧେ ପଖାଳ ତା ଇଫେକ୍ଟ ଦେଖେଇଲାଣି। ଆଲୋ ଆଲୋ, ମନ୍ତ୍ରୀ ଉଷା ଦେବୀ କଣ ପଖାଳ ଖାଇକି ଆଇଲି କି? ନା ନା, ନେତା ମନ୍ତ୍ରୀ କାହିଁ ପଖାଳ ଖାଇବ? ଇଏ ବୋଧେ ବିଧାନସଭା ନିଦ ଆଜ୍ଞା। ଅବଶ୍ୟ ମ୍ୟାଡମଙ୍କର ଦୋଷ ନାହିଁ କି, ପାଖ ଲୋକ ଯଦି ଶୋଇବେ ତାଙ୍କୁ ନିଦ ଲାଗିବ ନାହିଁ। ଆଚ୍ଛା, ପାଖ ଲୋକ କିଏ? ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ଗଲା ଥର ଦେଖିଥିଲେ ସାର୍ ତାଙ୍କ ସିଟ୍ରେ ବସି କେମିତି ଶୋଇଥିଲେ, ଆଜି ମ୍ୟାଡମ ଶୋଇଲେ। ହଁ, ସିଏ ଶୁଅନ୍ତୁ, ଆଉ କାହାକୁ ଦେଖିବା। ଆମକୁ ଯାହା ଲାଗୁଛି ଆଜ୍ଞା, ବାସି ପଖାଳ ବୋଧେ ସମସ୍ତଙ୍କ ନାକ ଭିତରେ ପଶି ଯାଇଛି। ସେ ଯୋଉ ଓହୋ ଯୋଉ ସ୍ମେଲ କିରେ, ତାପରେ ତ ସବୁ ସ୍ୱପ୍ନ ରାଜ୍ୟରେ। ଆଉ ଆଖି ପଲକରେ ତୁ, ସ୍ୱପ୍ନ ଝଲକରେ ତୁ। ଆଠ ମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ନା ବିଧାୟକ ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତ ରାୟ, ଆମ ଜିତୁ ଭାଇ, ଯାହାକୁ ଦେଖିବେ ସବୁ ସ୍ୱପ୍ନରେ। ଅବଶ୍ୟ ଏଠି ଦଳଟା ତ ବିଜୁ ବାବୁଙ୍କ ସ୍ୱପ୍ନରେ ଚାଲିଛି, ଆଉ ନେତାଙ୍କୁ କ'ଣ କହିବ ବନ୍ଧୁ? ଏଠି ପୁଣି ବିଧାନସଭା ବଜେଟ୍ ଅଧିବେଶନ ଚାଲିଛି। ହେଲେ ଇଏ ବଜେଟ୍ ଅଧିବେଶନ ନା ନିଦ ଅଧିବେଶନ, ଜଗନ୍ନାଥ ଜାଣନ୍ତି। ଆମେ ତ ଯାହା ଉପରେ ଆଖି ପକଉଛୁ ତାଙ୍କ ଆଖି ବୁଝି ହେଇଯାଇଛି। ଆଉ ଅବଶ୍ୟ କିଛି ଯଦିଓ ଶୋଇନାହାନ୍ତି, କିନ୍ତୁ ନିଦ୍ରା ଦେବୀ ଉପକ୍ରମ ଚଲେଇଲେଣି, ଦେଖନ୍ତୁ। ଆମର ଲୋଟା ଗଣ୍ଡେ ପଖାଳ, 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ? ଆରେ ଇଏ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ଏତେ ନିଦ ନେତାଙ୍କୁ କୋଉଠୁ ଆଉଛି କିରେ? ଏଇଠୁ ଆଉଛି ଆଜ୍ଞା, ସବୁ ଏଇ ରୀତା ସାହୁ ମ୍ୟାଡମଙ୍କ ଯୋଗୁଁ। ନା ନା, ଅନ୍ୟଥା ଭାବନ୍ତୁନି। ଆମେ କହିବା କଥା ହେଉଛି ବିଜେପୁର ବାଇ ଇଲେକ୍ସନ କଥା ଆପଣଙ୍କର ତ ମନ ଥବ। ବିଜେପୁର ଗଡ଼ ଜିତିବା ପାଇଁ ଆମ ବିଜେଡି ନେତା ଆମ କମି କସରତ କରିଛନ୍ତି। ତ ବିଧାୟିକା ରୀତା ସାହୁଙ୍କୁ ବିଧାନସଭାରେ ବସାଇବା ପାଇଁ ଦଳ ନେତା ପୁରା ଭୋକ ଶୋଷ ନିଦ ସବୁ ଭୁଲିକି ବିଜେପୁରରେ ଡେରା ପକେଇ ବଇଥିଲେ। ଆଉ ନିଦୁଟା ଏବେ ନାଗିବ ନାହିଁ? ଆମକୁ ଯାହା ଲାଗୁଛି ଇଏ ବୋଧେ ସେଇ ବିଜେପୁର ନିଦ। କଥା ଶୁଭିଲା କି ରେ? ପ୍ରଣବ ବାବୁ କ'ଣ ପୁରା ଚାଙ୍ଗା ହେଇକି ଆଖି ତରାଟିକି ଆମକୁ ଚାହିଁଲେଣି। ଏରସମା ବିଧାୟକ କିନ୍ତୁ ଭାରି କଷ୍ଟ ପାଇଲେଣି ଆଜ୍ଞା, ଦେଖନ୍ତୁ। ଆଖିଟା ସିନା ଖୋଲିଦେଲେ, ନିଦ ପୁରା ଉତୁରି ନାହିଁ ବୋଧେ। ହଁ, ଆଖି ପାଖି ମଳି ପକେଇଲେଣି ଏବେ। ସାର୍ ଥାଉ, ଆଉ କାହିଁ ଉଠିଲେ?